Hello friends, welcome to my channel Know Something. ଆପଣମାନେ ବୁଢ଼ିଆଣୀ ଦେଖିଥିବେ, ତା'ର ଜାଲ ମଧ୍ୟ ଦେଖିଥିବେ। କିନ୍ତୁ ଯଦି ଆମେ ବୁଢ଼ିଆଣୀ ଜାଲର 500 ଗ୍ରାମ ଓଜନ ଦେବା, ତେବେ ଏହାକୁ ଯଦି ଲମ୍ବେଇ ଦେବା, ତେବେ ଏହା ପୁରା ପୃଥିବୀକୁ କଭର କରିଯିବ, ମାନେ 40,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଯିବ। ଆପଣମାନେ ହୁଏତ ଜାଣିଥିବେ ଯେ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ। ଯଦି ନ ଜାଣିଛନ୍ତି, ତେବେ ଜାଣନ୍ତୁ, ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଦୂରତା ହେଲା 152 ମିଲିୟନ କିଲୋମିଟର। ଯଦି ମୁଁ ଆପଣଙ୍କୁ ପଚାରିବି ଯେ ସବୁଠାରୁ ବଡ଼ ଜଳଚର ଜୀବର ନାମ କ'ଣ, ତେବେ ଆପଣମାନଙ୍କ ମନରେ ଆସିବ ଯେ ବ୍ଲୁ ହ୍ୱେଲ୍, ଯାହାକି ଏବେ। କିନ୍ତୁ ସବୁଠାରୁ ବଡ଼ ଜୀବ ଯାହାକି ଆଗରୁ ଥିଲା, ସେ ହେଉଛି ମେଗାଲୋଡନ୍, ଯାହାର ଲମ୍ବ ହେଉଛି ପ୍ରାୟ 15ରୁ 18 ମିଟର ଏବଂ ଏହା 2.3ରୁ 3.6 ମିଲିୟନ ବର୍ଷ ପୂର୍ବରୁ ଚଳପ୍ରଚଳ କରୁଥିଲା। ଆପଣମାନେ ସମସ୍ତେ ସାପ ଦେଖିଥିବେ, କିନ୍ତୁ ମୁଁ ଯଦି କହିବି ଦୁନିଆର ସବୁଠାରୁ ଛୋଟ ସାପ ନାଁ କ'ଣ, ଆପଣ ଜାଣିଛନ୍ତି କି? ଜାଣିନଥିବେ। ତାର ନାଁ ହେଉଛି ଲିପ୍ଟୋଟାଇଫ୍ଲପ୍ସ କାର୍ଲେ। ଏହାର ଲମ୍ବ 4 ଇଞ୍ଚରୁ କମ୍ ହୋଇଥାଏ, ମାନେ ଆପଣ ଅନୁମାନ କରୁଥିବେ କେତେ ଛୋଟ। ଆପଣ ଜାଣିଛନ୍ତି କି, ଯେତେବେଳେ ଗୋଟେ ବେବି ବ୍ଲୁ ହ୍ୱେଲ୍ ଜନ୍ମ ହୋଇଥାଏ, ତାର ଓଜନ ପ୍ରାୟ 300 କେଜି ହୋଇଥାଏ ଏବଂ ଏହା ଡେଲି ନିଜର ମା କ୍ଷୀର ପିଇକି 50 କେଜି ପର୍ ଡେ ବଢ଼ିଥାଏ। ମୁଁ ଯଦି ଆପଣଙ୍କୁ କହିବି ଯେ ପୃଥିବୀର ସବୁଠାରୁ ଜୋରରେ ଭଏସ୍ ବାହାର କରୁଥିବା ଆନିମଲ୍ର ନାଁ କ'ଣ, ତେବେ ଆପଣମାନଙ୍କ ମନରେ ଆସୁଥିବ ଯେ ସିଂହ, ବାଘ କିମ୍ବା କୌଣସି ପକ୍ଷୀ। କିନ୍ତୁ ବାସ୍ତବରେ ଏହା ନୁହଁ। ସବୁଠାରୁ ଜୋରରେ ଭଏସ୍ କାଢ଼ି ପାରୁଥିବା ଜୀବ ହେଉଛି ବ୍ଲୁ ହ୍ୱେଲ୍, ଯିଏକି ଥରେ ଗର୍ଜନ କଲେ ପ୍ରାୟ 800 କିଲୋମିଟର ପର୍ଯ୍ୟନ୍ତ ଶୁଭିବ। ଆପଣମାନେ ସମସ୍ତେ ସାପ ଦେଖିଥିବେ। ଯଦି ମୁଁ ପଚାରିବି ଯେ ପୃଥିବୀର ସବୁଠାରୁ ଡେଞ୍ଜରସ୍ ସ୍ନେକ୍ କେଉଁଟା, ମାନେ ଖତରନାକ ସାପ କେଉଁଟା, ତେବେ ଆପଣମାନଙ୍କ ମନରେ ବହୁତ ଉତ୍ତର ଆସୁଥିବ। କିନ୍ତୁ ପ୍ରକୃତରେ ହେଉଛି ସ ସ୍କେଲ୍ଡ ଭାଇପର। ମୁଁ ଯଦି ପଚାରିବି ଯେ ପୃଥିବୀର ଏମିତି କୌଣସି ପକ୍ଷୀ ଯିଏକି ସବୁଠାରୁ ଉଚ୍ଚରେ ଉଡ଼ୁଥିବ, ତେବେ ଆପଣମାନଙ୍କ ମନରେ ଆସୁଥିବ ଯେ ଚିଲ, ଶାଗୁଣା। କିନ୍ତୁ ବାସ୍ତବରେ ଏହା ନୁହେଁ। ଉତ୍ତର ହେଉଛି ରୁପେଲ୍ସ ଗ୍ରିଫନ୍ ଭଲଚର। ଏହା ପ୍ରାୟ 37,000 ଫୁଟ ଉପରେ ଉଡ଼ିଥାଏ। ଆପଣମାନେ ଜାଣିଛନ୍ତି କି, ସବୁଠାରୁ ଅଧିକ ସମୟ ଉଡ଼ିପାରୁଥିବା ପକ୍ଷୀର ନାଁ କ'ଣ? ତେବେ ଏହାର ନାଁ ହେଉଛି ଆଲପାଇନ୍ ସୁଇଫ୍ଟ। ଏହା ପ୍ରାୟ 2 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଉଡ଼ିପାରେ ଏବଂ ଏହା ଉଡ଼ି ଉଡ଼ି ମଧ୍ୟ ଖାଏ, ଶୁଏ ଏବଂ ରିପ୍ରଡ୍ୟୁସ୍ ମଧ୍ୟ କରିଥାଏ। ଗୋଟିଏ ବର୍ଷରେ ଏହା ପ୍ରାୟ 10 ମାସ ପର୍ଯ୍ୟନ୍ତ ଏୟାରରେ ହିଁ ରହିଥାଏ।